ହଉ ଆଜି ଆମର ହେଉଛି ଫିଷ୍ଟ ଇଲେକ୍ସନ୍ ଡେ ଉପଲକ୍ଷେ ସମସ୍ତେ ଆସିଛନ୍ତି ଘରକୁ। ଏଠି ବିକି ଆମର କ୍ଷୀରି ବନେଇବାର ବ୍ୟସ୍ତ, ତାର କ୍ଷୀରି ଦାୟିତ୍ୱ ପୁରା ପୁରା ଚିନିକୁ କ୍ୟାମେରାଲାଇଜ୍ କରିକି ଗୋଟେ କାହ୍ନୁ ଭାଇ ଆମର ଯବାନ ପନିର ଛଣା ହେଉଛି। ଆମର ସହାୟକ ଉପରେ ଅଛନ୍ତି, ସହାୟକ ବହୁତ ଝାଳ ନାଳରେ ଉଡ଼ିକି ବାକି ଚିକେନ୍ ପାଇଁ ପ୍ରିପାରେସନ୍ ସବୁ ଆମ ଘରେ ଚାଲିଛି। ସବୁ ଗୋଡ଼ ଲମ୍ବେଇ ଏଠି ଚିକେନ୍ ପାଇଁ କଟାକଟି, ଏଠି ଓନ୍ଲି ଚିକେନ୍ ପ୍ରିପାରେସନ୍ କିଏ ଲାଗିଛନ୍ତି ଆମର ସୋନି ଚିକେନ୍ ପାଇଁ ପତନାନା କଟାକଟି ଲାଗିଛି। ପିଆଜ କଟାକଟି ଚାଲିଛି। ଆମର ଏପଟେ କ'ଣ ଚାଲିଛି, ମହାରାଣୀ ଆମର ଆଳୁ ଫୋପାଡ଼ୁଛନ୍ତି କାଲି ଏତେ ଜୋରେ କ'ଣ ମୋ ମା ଘର ରୋଷେଇରେ ଲାଗିଛି। ରହ ଦଉଛି ମଜା ହବ, ତାପରେ ଚିକେନ୍ ହବ, ଦେଖିବା କ'ଣ ହେଉଛି ସେ ପରେ ଆସିବା। ଆଉ କାଣ୍ଡି ଭୋଜି ଖାଇବୁଟି ଆଜି? ଚାଲ, ଯେଉଁମାନେ ଭୋଜିରେ ସହାୟ କରିଛନ୍ତି, ଯେଉଁମାନେ ଖାଇବେ ସମସ୍ତଙ୍କ ଭିଡ଼ିଓ ବନା ହେବ। ତାଙ୍କୁ ଏତେ ଜଲ୍ଦି କାଟିକି ଦେଇଦେଲ, ଭିଡ଼ିଓ କରିବାକୁ ଆଉଥିଲି। ଏସବୁ ପିଆଜ କାଟିଛନ୍ତି, ଆଉ କ'ଣ କାଟିଛ? ପନିର ପାଇଁ ସବୁ କଟାକଟି କରିକି ଦେଇ ସାରିଲେଣି। ଛାଡ଼, ତୁ ଭୋଜି ଖାଇବୁ ନା ଖାଇବୁନି? ଚିକେନ୍ ଖାଇବୁ ନା ପନିର ଖାଇବୁ? ये समस्त आम नुआ बोह मैंने ये पुराना आज एटा नहीं दे दो। आओ जा धोई जा धोई के धोई के आइले जान कम हो। हाँ पपु सर आसते कि खुड़ी आम डाली बसई खुड़ी डाली करके देवे तो आम कम्प्लीट हो भात डाली पनीर सेपटे चिकेन हो सालाड हम मामानी पूरा हालिया मामानी तोर लास्ट काम तो सालाड काटू पापड़ छाणी आम घर जाए कौन करू सालाड काटू आउ पापड़ छाणी बस बिचारा इलेक्शन ड्यूटी करसला केते टंकाटे मिलला आ गोटे पाट पिंधा तो हाँ खुड़ी आम इलेक्शन ड्यूटी सारिक आसिले केते भोट 751 एत कम कौन 1056 751 300 लोक देले 30% देना के देले और तथापि तो 70% है ना ये गोटे भल जिन 1358 900 के हाँ जार सी भी सही 75% पाखा खुड़ी आमर डाली कर डालीर अवदान खुड़ीकर पूरा डाली डाली टिकी माँ पनीर खाइब तो आखि कौन आउ पड़न पनीर खाइब तो जेजे कहते पनीर हो पनीर पनीर चारु मगज पेस्ट थी चारु मगज आम तुम के कह पिज पड़न पुणी कौन बिना पिज रसुण कर पनीर रे मु टोटाल है पुणी आउ थे सब सब 100 ग्राम नहीं मान टोटाल 200 ग्राम लेखा आसला 200 ग्राम अदा 200 ग्राम ये रसुण ए पड़े पुणी मत पानी ग्लास दियो तुम दायित्व हो डाली चारु मगज पेस्ट करके देदेल बाकी मामा दायित्व सालाड काट आउ पापड़ छाण से अलरेडी ये तार बुआ बुई कर गोटे चटू गोटे काठ चटू धरिक आई तू से कांधे पकई दे हाँ कांधे पका हनुमान कदा बेले हाँ भयस कम मिले भयस मत पानी दे आमर बर्तमान आम घर है चिकेन कषा होमर नुआ बहु चिकेन कषुँच तुम जो पुराना बहु मैंने अच्छा कान्हू आ जगुर से मैंने पनीर काटिले अदा रसुण पेस्ट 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 बना बनईकी देले कान्हू बर्तमान पनीर छाणुची पनीर छाणा सर बर्तमान पनीर चारु मगज पेस्ट कर रखा
ଆଉ ବର୍ତ୍ତମାନ ଆଉ ସବୁଠୁ ବଡ଼ ଜିନିଷ ତମ ପୁଅ କ୍ଷୀରି ବନଉଛି। କ୍ଷୀରି ବନଉଛନ୍ତି। ସେ କହିଲେ ଆମକୁ ଟୋଟାଲ ଏଇ ଗୋଟିଏ ବୋଲି ବୋହୁ ସବୁ ପୁଅ ମାନଙ୍କର ଗୋଟିଏ ବୋଲି ବୋହୁ ଆମେ ଖାଉ ଏଇ ବୋହୁଟାକୁ। ହେଲା ତମ ପୁଅ କ୍ଷୀରି ବନଉଛନ୍ତି। ସେ ପୁରା ଚିନିକୁ କ୍ୟାରାମେଲାଇଜ କରିକି ପୁରା କ୍ଷୀରି ବନଉଛନ୍ତି। ମତେ କହିଲେ ଦାଦା ଭୋଜି ହଉଛି ଆଜି। ତମ ବଡ଼ ପୁଅ ଯୋଉ କ୍ଷୀରି କରୁଛନ୍ତି। କ୍ଷୀରି ବିକି ଭାଇ କ୍ଷୀରି କରୁଛି। ଚାଲ ଦେଖିବ ବିକି ଯୋଉ ଜଗ ଭାଇ ଏଠି। କାନୁ ପନିର ରହିଛି, ବଡ଼ ବୋହୁ ଚିକେନ ରହିଛି, ଆଉ ଆମେ ଡାଲିରେ ରହିଛୁ। ବାକି ଆମର ସେଠି କ୍ଷୀରି ହବ, ପନିର ହବ, ଆଉ ତାପରେ ଭାତ ହବ। ବର୍ତ୍ତମାନ ପନିର ଛଣା ହେଇକି ଥୁଆ ହେଲା ପରେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଅଳ୍ପ ସମୟ ପରେ ପନିର ହେଇଯିବ। ଏ ହେଉଛି ଯବାନଙ୍କ ରୋଷେଇ। ତମର ପନିର କର କ୍ୟାମ୍ପରେ। କ୍ଷୀରି ବି ଆମର 20% ହେଇଗଲାଣି। ଟିକେ କ୍ଷୀରି ବିକାଇ କ୍ଷୀରି 20% ନା କେତେ ପରସେଣ୍ଟ ହେଲା? କ୍ଷୀରି 40% ହେଇଗଲାଣି। କାହ୍ନା ତୋର ଭେଜ୍ ନା ନନ୍ ଭେଜ୍? ନନ୍ ଭେଜ୍ ଚଳିବ ତ? ନନ୍ ଭେଜ୍ ବି ଅଛି। 8 ଜଣ ଦେଖିଲେ আমার ভাইটার শুটিং হয়নি। সে বহুত কিন্তু কাম করছে। সে তার কিন্তু শুটিং জায়গায় রহিপারনি। হ্যাঁ ফ্যান খারাপ হয়ে যাই। ফ্যান খারাপ হয়ে যাই তেমন ফ্যান আমার চিকেনটা কেতে গলা? তুমি ননদ ভাউজ কোনটা করছো এটি? ফটো দেখুছি বসি কিଏ? ଓହୋ କ'ଣ ପିଆଜ ଚାଲିଛି ସେପଟେ ବି ପିଆଜ ଚାଲିଥିଲା। ହେ ଆଳୁଗୁରା କ'ଣ ଏତେ ପଡ଼ିଯାଇଛି? ଦେଖିବା ଏ ଆଳୁଟା ଲୁଣ ପଡ଼ିଛି ଅଧିକା। ଆଳୁ ଲୁଣ ଅଧିକା ଅଛି ଆଗ କହିଦେଲି। ଆଇଁଷ ପାଇଁ ଖାଲି ଆଳୁଟା। ତୁ ଯଦି ଆଇଁଷ ଦେଖୁଛୁ ସব ବାହାରିଲା ପରେ ବୋଧେ ମୋତେ ଲାଗୁଛି ତୁ ଖାଇବା ବି ଖାଇବୁନି ଆଉ। ପୁରା ଆଉ ଟିକେ କଷେ ମସଲାଟା ଯାଇନି। କଞ୍ଚା ଅଂଶଟା ଲାଗୁଛି, ବାସ୍ନା ହେଉଛି ତଥାପି। ସବୁ ମସଲା ପଡ଼ି ସାରିଲାଣି। ବର୍ତ୍ତମାନ କାଜୁ ମଗଜ ପେଷ୍ଟ ପଡ଼ିଲା। ଏ ଆଳୁ ଛଣିଛ? ଆଳୁ ଛଣା ହେଇଛି? ଗୋଟେ ଚାମଚ ହାତ ମାରି ଦେଉନୁ। ବଢ଼ିଆ ଟେକ୍ସଚର, ବଢ଼ିଆ କଲର। ସେଠି ବିକିର କ୍ଷୀରି କେତେ ଗଲା? କ୍ଷୀରି 60% ହେଲାଣି। ସେଥିରେ ପାଣି ଦିଆ ହେଲା ନା ଖାଲି କ୍ଷୀର ମାରୁଛି? ଓ ମାଇ ଗଡ୍। ନା ଏମିତି ହେଲେ ଖାଇଲେ ଭଲ କେମିତି ହବ? ପାଣି ଦରକାର ଶୁଖିଲା ହେଇଗଲା। ଏଇଟା ସାହି ମସଲା। ଆରେ ଏଇଟା କଷିଲେ ହିଁ ତାର କଞ୍ଚା ଅଂଶଟା ଯିବ। ଡାଇରେକ୍ଟ ସେ ମସଲାରେ ପକାଉନୁ କାନ ଯେଉଁ ମସଲା ବେଲା ଗୁରା କହିଛି। ନାଇସ୍ ପନିର। ହଁ ହଁ ଏଇଟା ନା ମୁଁ ଜନ୍ତା ହଁ ହେଇଯାଇଥିବ। शाही पनीर होचे ପୁରା ସାହି ପନିର। ସାହି ପନିର ଏକ୍ସଟ୍ରାଟା ରହେ କ୍ରିମ୍ ଉପରେ କ୍ରିମ୍ ଦେଇକି अमूल फ्रेश क्रीम ता मसलाटा एमिति नुह सेटा माने फाळ फाळ कटा है कि पियाज रे भजा है कि पियाज से ताकू पुनी ग्राइंडर करके ताकू दिया हबो। एक्चुअली पनीर करती अधा पियाज सब भागी ताकू ग्राइंडरिंग सब ग्राइंडरिंग करके ना मैं अधिका कर बिका नु पानी देले हबो ना पानी दबा परिस्थिति पळैलानी परिस्थिति पळैछि पानी दबा डायबिटीज लोग अधिका खाइबे कि खाई खाई के डायबिटीज
ଯୋଉମାନେ କୋଡ଼ି ଆଟଲିଷ୍ଟ ଚିକେନ ଖାଇବେ ସେମାନେ ବିଲକୁଲ କ୍ଷୀରି ଖାଇବେ। ଆଟଲିଷ୍ଟ ଯେତିକି କ୍ଷୀରି ହେଉଛି ଯେତିକି ଜଣ ସେତିକି ଡଙ୍କି ବାହାରି ଯିବା ଦରକାର। ହଁ ଚିକେନ ଖାଇବେ ସେମାନେ ହଜମ କରିପାରିବେନି ନା ପୁଣି ଚିକେନ ଖାଇକି କ୍ଷୀରି ହଜମ କରି ବର୍ତ୍ତମାନ ଆର୍ମି ବାଲାଙ୍କ ଷ୍ଟାଇଲ୍ ଆଉ ଏ ଭିତରେ ଟିକେ କନଫ୍ଲିକ୍ଟ ଚାଲିଛି। ଘର ଷ୍ଟାଇଲ୍ ଗୋଟେ ମସଲା ପଡ଼ିବ, ଆର୍ମି ଷ୍ଟାଇଲ୍ ଏମିତି କିଛି ନୁହଁ। ଡିଜାଇନ୍ ହେଲା ବେଳକୁ ଟିକେ ଟେନସନ୍ ଲାଗୁଛି ଆଉ। ଏଇଥିରେ ଢାଳି ଦେଇକି ଚାର ମସ ବେଲାକୁ ଦେବ ସୁବିଧା ହେବ, ଏଇଟା ଗୋଟେ ଟେକିବନି। ପନିରଟା ବହୁତ ଭଲ ହେଇ ଚାଲିଛି। ବିନା ମସଲାରେ ଖାଉଛ କେମିତି ଝୋଳ? এই মশলা যদি বেশি বেশি কাটিদেলি অলগা তরকারি হয়ে যায়। না ইয়ে ঠিক আছে মশলা। এই কারণ সব ইনগ্রেডিয়েন্টস পড়িন তার আলু ডালচিনি পকালা যে স্মেলটা। ডালচিনি নୁହଁ ବର୍ତ୍ତମାନ ଜିରା ପାଉଡରଟା ପଡେ। ଜିରା ଗୁଣ୍ଡ ପଇଲା। ଆରେ ଏଠି କ'ଣ ଗୋଟେ କ'ଣ କରୁଛି? କ'ଣ କରୁଛି ଅଞ୍ଚଳ? ପନିର ମସଲାରେ କଳେ ଡାଲଚିନି ଟିକେ ଅଧିକ ଆମ। ହଁ ଡାଲଚିନି ବି ଆଗରୁ ଆମର ଗୋଟା ବି ପଡିଛି। ଡାଲଚିନି ନା। ଭାଙ୍ଗିଗଲା ବୋଧେ। ହଁ ସେ ମସଲା ଭିତରେ ଭାଙ୍ଗିଲା। କ୍ଷୀରି ଆମର ହେଲାଣି। ଟିକେ ଟିକେ ଚଟୁଟା ମାଇଲି ଦେଖିଆ କେତେ ବଳିଆ ହେଇଛି। ଭାତ ଭିତରେ ବସିବ। ହେଇନି ବଳି ହେଇନି। ହଁ ହେଇନି ହବ। ଏ ଚାଉଳ କି 2 କିଲେ? ଚାଉଳ 2.5 କିଲୋ। ହଁ ତାହେଲେ ବଡ଼ ଆଣିଆ। ତାପରେ ଆମର ପୁଣି ଦରକାର ପଡ଼ିଲେ ଆମେ କେମିତି କ'ଣ କରିବୁ? ତାପରେ ସେ ବସି ମନେ ମନେ ଭାବିବ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖିବ। ପୁରା କମେଇଲୁ ଲାଇଟ୍ ସାଉଣ୍ଡ କମେଇଲୁ। ଇଏ କରୁଛି ଆଉ। ଖାଇବେ ଖାଲି ଦେଇ ପକଡ଼ା କରନି। ପଡ଼ିଯିବ କିଛି ଜିନିଷ। ନା ଝିଅ କୋନି ଖାଲି ଦେଇ ମୋର ଲୁଣ ସ୍ପେଶାଲ ଗୋଟେ ଜରି ହେଇଛି। ଏଠି ଗୋଟେ ଲୁଣ ଅଛି। ଲୁଣ ଦେ ନେଇ। ବର୍ତ୍ତମାନ କ୍ଷୀରି ଆମର 70% ହେଇଯାଇଛି। ଦେଖ ଏମିତି ଉଠେଇଲା ବେଳକୁ ମୋତେ ଯେମିତି ଚାଉଳଟା ତଳେ ପଡ଼ିବ। ବୁଝିପାରୁଛ ନା? ଚାଉଳ ହାତଟା ତ ଧୋଇଛ? ନା ହାତ କ'ଣ ମାନିଲେ? ଚାଉଳ ଗୋଟିଏ ଅଛି ବା। ଏମିତି ମୁଁ ଯେତେବେଳେ ଉଠେଇବି ସେତେବେଳେ କେବଳ ଚାଉଳ ଆସିବ, ତା ସହିତ କ୍ଷୀରି ଏମିତି ଉଠେଇବ। ତାହେଲେ ଏଇ ଯେଉଁ ଚାମଚ ଗୋଟେ ଏଇ ଡଙ୍କି ଚାମଚ କୋଉଥିରେ ଗୋଟେ ଇଏ କର। ଚାଉଳଟା ମାନେ ଜଣା ପଡ଼ୁଛି ଫୁଲିକି ଅଛି। ହାତ ପୁରା ଲଗେଇ ବାସ୍ ନା ଫୁଟିବ ତ ଖାଲି ଆଉ। ଗରମ ମସଲା ଦେଇଥିଲି ଗୋଟେ ଅଛି। ଗୋଟେରେ ହବନି 10 ଟଙ୍କିଆରେ ଅଛି। ରାଗ ଲାଗିବା ଦରକାର ନା। ପନିର ମସଲା ପକେଇଲେ ହେଇଯିବ। ଥାଉ ନହେଲେ ଆଚ୍ଛା ଆଚ୍ଛା ତାଠୁ ଘୋଡ଼ ଆଣି ଆଣିଛୁ। ଅଗି ପକେଇଲା ନା କିଛି ହବ ଚିନିରେ କିଛି ଫୁପୁଡ଼ି ଫୁଡ଼ି ନାହିଁ ତ? ନାଇଁ କିଛି ନାହିଁ। ଆଉ ସବୁ ରାଗ ଏତିକି ଚିନି ହବନି? ହଁ ଏତିକି ଚିନି ଖୁଡ଼ି ବିକେ କ୍ଷୀରି କରିଛି କହିଲା ଆମର କ୍ୱାଲିଟି ହବ କ୍ୱାଣ୍ଟିଟି ହବନି ସମସ୍ତେ ଅଧ ଚାମଚ ଲେଖା ଖାଇବେ। ମାନେ କ୍ଷୀରିଟା ପୁରା ଟୋଟାଲି ଫୁଲ ହେଇଥିଲା ଟୋଟାଲ ତମେ କ୍ଷୀର ହିଁ ଖାଇବ। ଆଇସ୍କ୍ରିମ ଦିଆଯାଏନି ଯୋଉ ଏଠି ଭୋଜିରେ ସେଇଥିରୁ ଗୋଟେ ଥୋଇଦିଅ। ମୋ ପୁଅ କ୍ଷୀରି କରିଛି ଖାଇବ କିନ୍ତୁ ଭୁଲି ପାରିବନି। ଏଇଟା ହେଲା ଭୁଲିବୁ କ'ଣ? କ୍ୱାଲିଟି ଅଛି। ଆମର କ୍ୱାଣ୍ଟିଟି ଦରକାର। କ୍ୱାଲିଟି ଦରକାର, କ୍ୱାଣ୍ଟିଟି ନାହିଁ। ଆଉ ଏମିତି ଆପଣ ଚିନି ଘାଣ୍ଟିବୁନି କି? ଆଉ କିଛି ମାନ ପାଣି ଜମା ପକେଇବୁନି ଆଉ। ପାଣି ଦିଆବୁନି ଆଉ? ଜମା ଚିନି ପକେଇ ନଥିଲ ଆଉ ପକା ଷ୍ଟିଲ ଡିସ୍ଟା ଆଉ ଟିକେ ବଡର କେତେ ଚିନି ଅଛି ଦେଖିଆ ଏଥିରେ ଆଉ। ହଁ ଆହୁରି କନ୍ୟା ଟିକେ ନା ଏଟା କନ୍ୟା ଦାୟିତ୍ୱ ହଉଛି ପନିର। ଫଟୋ ଉଠଉଛ? ଭିଡ଼ିଓ করে না ଫଟୋ ଉଠଉଛ? ଭିଡ଼ିଓ ମାନେ କ୍ଷୀରିଟା ବାସ୍ନା ବି ଭଲ। ଚିନିଟା ଲାଗିଛି। କ୍ଷୀରିଟା ବାସ୍ନା ବି ଭଲ ହେଉଛି ସବୁ ହେଉଛି କିନ୍ତୁ ମୋର ଗୋଟାଏ ଦୁଃଖ ଯେ ଯେତିକି ଦରକାର ସଫିସିଏଣ୍ଟ ଖାଇବନି ଅଳ୍ପ ହେଇଯିବ। ମୋ ବାପା ଏମିତି ରୋଷେଇ କରନ୍ତି। ସେ ତା ଝିଅ ଟେଷ୍ଟ ଟୁଲରେ ବସି କରୁଛି। ଇଏ ହେଉଛନ୍ତି କ୍ଷୀରି ମାଲିକ। ଦେଖ ଚିନି ପଡ଼ିଛି ଏଇଠି। ଆଉ ହେତି ଥାଉ ନା ଅଳ୍ପ ଆଣେ।
ବେଶୀ ମିଠା ହେଇଯିବ ଇଏ ଆମର ଆଉ ଆଣ ମିଲ୍କ ମେଡ୍ ପଡ଼ିବ ମିଲ୍କ ମେଡ୍ ପଡ଼ିବ ଆଉ ଚିନି ଲୁଣ ଟିକେ ପକେଇବୁ ଲୁଣ ପକେଇବୁ ହଁ ଟିକେ ଲୁଣ ପଡ଼ିବ ଲୁଣ ନ ପକେଇଲେ ଇଏ ଲାଗିବ ପାଞ୍ଚିଆ ଲାଗିବ ଲୁଣ ଟିକେ ପଡ଼େ ଏଥିରେ ଜଗୁ ଏପଟେ ଟିକେ ହାତ ହଲେଇ ସେଇ ଆମ ଜଗୁ ଖାଲି ଟିକେ ଟିକେ ଇ ବୋପା ମା ମାଲିକ ଏଠି ବଇଛନ୍ତି ରୋଷେଇର ମାଲିକ ଏଠି ସେଟାରେ ଆଉ ଚିନି ଆଣେ ନା ହଁ ତ କ'ଣ ହେଲା ଏଠୁ ଏଇଟା ଗୁଜୁରାତି ଗୁଣ୍ଡ ଲାଷ୍ଟକୁ ପଡ଼ିବ ଛେଚା ହେଇଛି ଖାଲି ଧଳା ଧଳା କ'ଣ ଖାଉଛି ତାର ଇଏଟା ମଞ୍ଜିଟା ଏ ମିଲ୍କ ମେଡ୍ ଆଟା ପେପର ଏଇଠି ତାର ଗୋଟେ ଚାମଚରେ ଖୋଲା ହବ ଏମିତିରେ ଖୋଲନା ବୁଝିକି ଏମିତି ଦେଖାଉଛି ହଁ କ'ଣ ଅଛି ଠିକ୍ ଅଛି କ'ଣ ବୁଝୁ ଦେଖ ଏଥିରେ ଗୁଜୁରାତି ସାଙ୍ଗରେ ଚିନି ମିକ୍ସ ବୁଝିବା ସେଥିରେ କୋଉ ଟିକେ ଚିନି ନ ମିଶିଲେ ଗ୍ରାଇଣ୍ଡିଙ୍ଗ ହବନି ଗ୍ରାଇଣ୍ଡିଙ୍ଗଟା ଭଲ ହବନି ସେଥିପାଇଁ ଦଳା ଦଳା ଖାଉଛି ଫଙ୍ଗସ ହେଇଯାଏ ନାଇଁ ନାଇଁ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ନା ଠିକ ଅଛି ଦେ ମିଲ୍କ ମେଡ୍ ବି ଖୋଲା ହେଇଗଲାଣି ମିଲ୍କ ମେଡ୍ କେତେବେଳେ ପକେଇବୁ ସେ ହେଇ ସାରିଲା ପରେ ଏଇନେ ପଡ଼ିବ ଆଉ ତାହେଲେ ଏଟାକୁ ରଖିଦିଅ ଝିଅ ରଖିଲା ରଞ୍ଜନ ବାବାଙ୍କୁ ଫୋନ୍ କର କ'ଣ ରେ ଭାଉଜ ଭାତ ଗାଳିଆଣି କି ଅଛି ବର୍ତ୍ତମାନ ଆମର ଚିକେନ୍ର ପ୍ରୋସେସ୍ ଚିକେନ୍ ଏଥିରେ ମସଲା କଷା ହେଇଯାଇଛି ମସଲା ସାଙ୍ଗରେ ବର୍ତ୍ତମାନ ଚିକେନ୍ଟା ଖାଲି ଚିକେନ୍ଟା ଘଟା ହେବ ଦେଇଛି ଦେଖ କଲିଜା କଲିଜା ଦୁଃଖର ବିଷୟ ମୁଁ ଖାଇବିନି ନହେଲେ କଲିଜା କରାଟା ଭଲ ଦୁଇ କିଲୋରେ 250 ଚିକେନ୍ କଲିଜା କରାଟା ଅଛି ଖାଲି ପାଟିରୁ ଲାଳ ବହୁଛି ଆମେ ଦେଖିପାରୁଛୁ ଏଇ ମାମାନି କେମିତି ଦେଖେ ଦେଖେ ଖାଇବ ଓ ମାଇ ଗଡ୍ ନା ନା ସେମିତି ନୁହଁ ମାମାନି ଏମିତି କଥା କହିଛି ହେଇ ତଳକୁ ପତଳା ହେଲେ ଅଧିକା ମାଗିବ ତାକୁ ଜଲ୍ଦି ବାହା କରିଦିଅ ଏଇଟା ପୁରା କଲିଜାଟା ନାଇଁ ତମେ ହେଲ୍ପ କର ନାଇଁ ତମେ ଧୁଅ रेडी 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 हाँ କହିବୁ ଭାଇ ସାଙ୍ଗେ କାଲି 5ଟା ବେଳକୁ ଆଇଲେ हम्म ଜଲ୍ଦି ଗାଡ଼ି ଛାଡ଼ିଦେବି ମୋ ସାଙ୍ଗେ ଲେଟ୍ ହେବ ମୁଁ ଜଲ୍ଦି ଯିବି ନା ଛୋଟ ଗାଡ଼ି ଟକ୍କର ହେଇଯିବି रो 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 रह नले नाली पड़ जो बिके आई पड़ेला ଆଜି ଟିକେ ଫ୍ରେଶ୍ ହେଇଗଲା खीरी ହେଇଗଲା କେତେ खीरी करछि देखिया ता କିଛି କହିବି ହବନି କ୍ଷୀରି ତାର ନଗଦଟା କାଇଁ କ୍ଷୀରଟା କାଇଁ ଆରେ ଯା देखिया କ୍ଷୀରଟା କେତେ ହେଇଛି ଇସି ଟିକେ ନା ना चिकेन हो रहा हूँ सीझा टाइम लगे चिकेन मु करी मेन हूँ कौन कल चिकेन चिकेन जो बड़ हांडीटा सी गैस जाल पाऊ ହେଇଗଲା ଏଠି ଚାରିଟା କପ ସେଠୁ ଟେକି ଆଇଲେ ହବ ତାହେଲେ ସବୁ ହେରା ହେଇଗଲାଣି ଖାଲି ଗରମ ହବାର ଅଛି ଇଏ ପାଉନି ଗ୍ୟାସ୍ ପାଉନି ସେଠିକି ଜାଳ ପାଉନି ପାପଡ଼ ଛାଣି ଖାଇଲଣି ନା ନା ଦାଦା ଚିକେନ ଖାଇବା ये चिकेन टा लास्ट खाली घाटुची हाँ तू कौन झाड़ पकाऊ ना कौन कौन छणा हम छटू कहीं डायरेक्ट गाड़ू ना आराम से भात भात हो गला बर्तन टिकी आम घर देख देख आलू सालड है ना पानी दिया जल पाई ना डाली खाया पड़ो बाबा केत बाहर आसे कहले
ବାବା କହିଲେ କଥା ହେଲି ଏଇଟା 10 ଟଙ୍କା ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇକି ସରିବା ଉପରେ ଆମର ଭେଜ୍ ପାର୍ଟି ଇଏ ଚିକେନ୍ ପାର୍ଟି, ରଞ୍ଜନ ଆମର ଭେଜ୍ ପାର୍ଟି, କାହ୍ନା ଆମର ଚିକେନ୍ ପାର୍ଟି। ବିକେ ଚିକେନ୍ କ'ଣ ରେଟ୍ ଟେଷ୍ଟ ହେଇଛି? ବଢିଆ ହଉ କ୍ଷୀରି କ୍ଷୀରି କିଏ ସବୁ ଖାଇଲେଣି? କ୍ଷୀରି ମୋର ଖାଇଛି କେମିତି ହେଇଛି କ୍ଷୀରି? ହଁ ରେଡ଼ି। ବିକି ଆଗି ସବୁ 2 ଟଙ୍କା ଲେଖା ଦେଇଯିବ। ତମର ଏକ୍ସଚେଞ୍ଜ ପଟାଣି ଜାଣିଛୁ ଜାଣିଛୁ ଏକ୍ସଟେନସନ୍ କୋଡ଼ ରଞ୍ଜନ ଟିକେ ପାମ୍ପଡ଼ ଦେ ରେ ନେ ଦେ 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 ପ୍ଲଗ୍ଟା ଦେ। ପିସା ପନିର କ'ଣ ହେଇଛି? ନା ମ ଗରମ ହେଉଛି ଆଉ। ସମୁଚି ଖାଇବା କେମିତି ହେଇଛି ଆଜି ଇଲେକ୍ସନ ଚକ୍କରରେ? ମୋର କ'ଣ ଦାଦାଙ୍କୁ ଟିକେ ପନିର ଏକା କଣିବ। ଆରେ ସରିନି, ତମ 2 ଜଣ ଖାଇବା ସରୁନି। ଏଠି ଏଠି ବାଲ୍ଟି ତ ଅଛି। ଆମେ ଏଠି ବସୁଛନ୍ତି। ଭାଇ ନାଇଁ ସମସ୍ତଙ୍କର ଉଠୁଛି ପତିଆ ନା ରେଡ଼ି ରେଡ଼ି ସ୍ପେସ୍ ଦେଲା ପରେ ପାଣି ପକେଇ ଦେଇଛୁ। କ'ଣ ଚିକେନ୍ ନାହିଁ ନା ଚିକେନ୍ ଥୋଇକି 2ଟା ଦେଇଦେବା କଥା। ଭେଜ୍ ପାର୍ଟି ଦେଖି ଇଆଡ଼େ ଅନ୍ୟ ଲାଜ କରୁଛ ନା କ'ଣ? ଏଠି ପଡ଼ୁନାହାନ୍ତି ଖୁଡ଼ି ତୋର କ'ଣ ପଡ଼ୁନ ନା କ'ଣ? ମଝିରେ ଫାଟ ସୃଷ୍ଟି ହେଇଯାଇଛି। ଏଠି ମା ଖୁଡ଼ିଙ୍କର ସ୍ପେଶାଲ ସିଏ ପୁରା କଡ଼େଇ ଧରିକି ଖାଉଛନ୍ତି। ଖୁଡ଼ି ଖୁଡ଼ି ତମେ ଗୋଟେ ସ୍ପେଶାଲ ଜାଗା ନେଇଛ। ଖୁଡ଼ିଙ୍କ ପାଇଁ ଆଉ ଗୋଟେ କ୍ଷୀରି ଅଣାଯାଉ। ରାବିଟା ତାଙ୍କ ପୁଅ କରିଛନ୍ତି ସେ ଖୁସି। ଖୁଡ଼ି ତମର କ'ଣ ମନ୍ତବ୍ୟ ତମ ପୁଅ କରିଛନ୍ତି? ଆଉ ତାହେଲେ ନାଇଁ ମା ସେ ତୋ ବଧୁ ତ କହ ତାହେଲେ ତୋ ପୁଅ କ'ଣ କରୁଛି? ବିକାଇ କରିଛି ରାବିଡ଼ି ସେଥିପାଇଁ ସ୍ପେଶାଲିଷ୍ଟ। ସେ ମୁଁ ମାଗିଲି ଭାଇ ମୋତେ ହାଣ୍ଡା ଦେଇଦେ କହିଲା ନାଇଁ ତୁ ହାଣ୍ଡିରେ ଟିକେ ଅଧିକ ଖାଇଦେବୁ ନା। ଆजा ଆजा ଜିନ୍ଦେଶା ନି ତେବେ ଲାଷ୍ଟକୁ ଯାହା ବଳିଲା ପୁରା ଚିକେନ୍ ଭାତ ଖାଇ ଚାଲ। ନା ଏଠି ବାହାରେ ରହୁଛନ୍ତି ତା ସାଙ୍ଗରେ ଯା ସେ ଜାଣିଛି କେଉଁଠି ଫୋପଡ଼ା ହବ ସେ ସିଆଡ଼ିକି ଫୋପଡ଼ିବ। ଏବେ ଗଲେ ସେମାନେ ଫୋପାଡ଼ିବାକୁ। ଦିଅଲା ହଉ ଭୋଜି ସରିଲା ଚାଲ। ଏ କ'ଣ ପାଣି ଦେଉଛ ନା କ'ଣ? ରୁହ ସମସ୍ତେ ଠିଆ ଗୋଟେ ଫଟୋ ଉଠେଇ ରୁହ। ତମ ହାତକୁ କାଇଁ ଆମେ ଉଠେଇବୁ କି? ତମ ମୁହଁଟା ଉଠେଇବୁ ଆମେ ଦେଖିପାରିବନି ହେଲେ ମୁଣ୍ଡିଆ ମାରିଦେଲା ଲାଷ୍ଟ। ସାନ ଭାଉଜ ନା ତାକୁ ସିଏ ବଡ଼ ହେବେ ନା। ଚାଲ।